ହାଏ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ଏମ୍ ଓଡ଼ିଆ ପାଠଶାଳାକୁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା ସର୍ବଂ ସହା ମାଟି କବିତାର ଆଲୋଚନା କରିବା। କବିତାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଜନ୍ମ 1926ରେ, ମୃତ୍ୟୁ ହୋଇଛି 1977 ମସିହାରେ। କବିଙ୍କର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ। ଠିକ୍ ଅଛି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି ଏବଂ ଆଲୋଚ୍ୟ କବିତା ସର୍ବଂସହା ମାଟି କବିଙ୍କ ଦ୍ୱାରା ଲିଖିତ ମାଟି ପାଣି ପବନ କବିତାରୁ ସଂଗୃହୀତ, କବିତା ପୁସ୍ତକରୁ ସଂଗୃହୀତ। ଏଥିରେ ମାଟିକୁ ସର୍ବଂସହା ବୋଲି କବି ବର୍ଣ୍ଣନା କରିଛନ୍ତି ଏବଂ ମାଟିକୁ ମା ସହିତ ତୁଳନା କରିଛନ୍ତି, ତାର ମହନୀୟ ଗୁଣାବଳୀକୁ ବର୍ଣ୍ଣନା କରିଛନ୍ତି, ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଠିକ୍ ଅଛି। ସର୍ବଂସହା ଶବ୍ଦର ଅର୍ଥ ହେଉଛି ଯିଏ ସବୁକିଛି ସହିଥାଏ, ଅଳି ଅର୍ଦ୍ଦଳି ଯିଏ ସବୁକିଛି ସହିଥାଏ। ଆରମ୍ଭ କରିବା ତାହେଲେ। ପ୍ରଥମ ପଦ ଅଛି, ସରବସହଣୀ ମାଟି ସବୁରି ଉପରେ ସେନେହ ତୋହର ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛଲତାର ଫଳ। ଅର୍ଥାତ୍ ମାଟି ହେଉଛି ମା ପରି ସରବସହଣୀ, ସବୁ କିଛି ସେ ସହିଥାଏ ଏବଂ ଆମେ ସମସ୍ତେ ହେଉଛେ ତାର ସନ୍ତାନ। ତେଣୁ ଆମ ସମସ୍ତଙ୍କ ଉପରେ ସେ ସମାନ ଭାବରେ ତାର ସ୍ନେହକୁ ବାଣ୍ଟି ଦେଇଥାଏ ଏବଂ ତାର ତା ଉପରେ ପ୍ରବାହିତ ଚିରସ୍ରୋତା ନଦୀ ବା ତା ଉପରେ ପ୍ରବାହିତ ମିଠା ପାଣି ଆଉ ଧୀର ପବନ ଆମ ଦେହରେ ବଳ ଆଣି ଦେଇଛି। ଆଉ ତା କୋଳରେ ଥିବା ଗଛଲତାର ଫଳ ଖାଇ ଆମେ ଶକ୍ତି ପାଇଛୁ ଏବଂ ଆମ ଶରୀରକୁ ବା ଆମ ମନକୁ ତୃପ୍ତି ମିଳିଛି। ଠିକ୍ ଅଛି। ତୃପ୍ତି ଶବ୍ଦର ଅର୍ଥ ହେଉଛି ଆନନ୍ଦ। ଅର୍ଥାତ୍ ଆମର ଶିଶୁ ପ୍ରାଣକୁ ତାର ଗଛଲତାର ଫଳ ପରିପୃଷ୍ଟ କରିଛି। ତାର ମିଠା ପାଣି, ତା ଧୀର ପବନ ଆମର ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛି। ଠିକ୍ ଅଛି। ପରବର୍ତ୍ତୀ କବିତାରେ, ପରବର୍ତ୍ତୀ ପଦରେ କବି କହୁଛନ୍ତି, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ତା କୋଳରେ ଥିବା ସବୁଜ ଘାସର କଅଁଳ ବିଛଣା ଆମକୁ ଆରାମ ପ୍ରଦାନ କରିଥାଏ ଏବଂ ମା ପରି ସେ ଆମର ସବୁ ଅଳି ଅର୍ଦ୍ଦଳିକୁ ସହିଥାଏ। ମା ଯେପରି, ମା ପାଖରେ ଯେମିତି ପିଲାଟେ ଅଳି କରିଥାଏ, ଜିଦି କରିଥାଏ, ଠିକ୍ ସେମିତି ଆମର ସେ ସବୁ ଅଳି ଅର୍ଦ୍ଦଳିକୁ ସହିଥାଏ। ମାଟି ମା ଆମର ସବୁ ଅଳି ଅର୍ଦ୍ଦଳିକୁ ସହିଥାଏ ଏବଂ ଆମ ପାଇଁ ଅତି ସୁନ୍ଦର କଅଁଳ ବିଛଣା ସେ ସାଇତି ରଖିଛି। ଆଉ କ'ଣ କରିଛି ନା, ଦେହ ଦୁଃଖ ପାଇଁ ସାଇଥିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ଅର୍ଥାତ୍ ଆମର ଦେହ ଦୁଃଖ ଦୂର କରିବା ପାଇଁ, ଆମ ଶରୀରର ରୋଗକୁ ଦୂର କରିବା ପାଇଁ ତା କୋଳରେ ସେ ଅନେକ ଗଛ ଲତାର ଚେରମୂଳି ଔଷଧ ସାଇତି ରଖିଛି। ଠିକ୍ ଅଛି। ଏବଂ ଆମ ମନକୁ ଆନନ୍ଦ ଦେବା ପାଇଁ, ଖୁସି ଦେବା ପାଇଁ, ସୁଖ ପ୍ରଦାନ କରିବା ପାଇଁ ସେ ନଈ ସମୁଦ୍ରରେ ହସ କଥାକୁ ଭରି ରଖିଛି। ପରବର୍ତ୍ତୀ ପଦରେ କବି କହୁଛନ୍ତି, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ବୁକୁ ଅର୍ଥାତ୍ ଛାତି। ତା ବଡ଼ ପକ୍ଷୀର ଡାକରେ ମାଟି ମା କୋଳରେ ଥିବା ବଣ, ହଁ, ଏବଂ ସେଇ ବଣରେ ଅନେକ ପକ୍ଷୀ ବାସ କରନ୍ତି। ସେଇ ବଣ ପକ୍ଷୀର ଡାକରେ ଆମର ଆଖି ଭୁଲିଯାଏ, ଛାତି ଫୁଲି ଉଠେ, ଆଖି ଭୁଲିଯାଏ, ଏତେ ଆନନ୍ଦ ମିଳେ। ସ୍ୱର୍ଗରୁ ଡାକରା ଆସିଲେ ମଧ୍ୟ ମାଟି ମାଆକୁ ଛାଡ଼ି ଯିବା ପାଇଁ ମନ ହୁଏ ନାହିଁ। ମାଟି ମାଆର କୋଳକୁ ଛାଡ଼ି ଯିବା ପାଇଁ ଇଚ୍ଛା ହୁଏ ନାହିଁ। ଆଉ କ'ଣ କହୁଛନ୍ତି ନା, ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। କବି କହୁଛନ୍ତି, ଜନ୍ମ କାଳରୁ, ମୁଁ ଜନ୍ମ ହେଲା ଦିନଠାରୁ ତୋତେ ମୁଁ କେତେ ଆଘାତ ଦେଇଛି। ହଁ, କେତେ ନ ଦେଇଛି ମୁହିଁ ଅନେକ ଆଘାତ। ସତରେ ଆମେ ଜନ୍ମ ହେଲା ଠାରୁ ମାଟି ମା କଥା କେବେ ବିଚାରି ନଥାଉ, ଅନେକ କଷ୍ଟ ଦେଇଥାଉ ଏଇ ମାଟି ମାକୁ, କିନ୍ତୁ ସେ ଆମକୁ ପ୍ରତିଘାତ କରେନି। ଆମେ ଆଘାତ ଦଉ ସତ, କିନ୍ତୁ ସେ ଆମକୁ ପ୍ରତିଘାତ ଦିଏ ନାହିଁ। କାହିଁକି କ୍ଷମା କରିଦିଏ ନା, ଆମେ ହେଉଛେ ତାର ସନ୍ତାନ, ଆମକୁ ସେ ଛୁଆ ଭାବି ଆମର ଦୋଷକୁ ସେ କ୍ଷମା କରିଥାଏ। ଯେମିତି ଆମର ମା ଆମ ଦୋଷକୁ କ୍ଷମା କରିଥାନ୍ତି, ଠିକ୍ ସେମିତି ମାଟି ମା ତା ନିଜର ଛୁଆ ଭାବି ଆମ ଦୋଷକୁ କ୍ଷମା କରିଦିଏ। ଠିକ୍ ଅଛି। ପରବର୍ତ୍ତୀ ପଦରେ କବି କହୁଛନ୍ତି, ଯେତେ ରାଗ ରୋଷ କରେ ତୋ ପାଖେ, ଯେତେ ରାଗ ରୋଷ କରେ ତୋ ପାଖେ, ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। ଅର୍ଥାତ୍ ଯେତେ ରାଗ ରୁଷ ଅଛି ତୋ ପାଖରେ ଆମେ କରିଥାଉ, ଆଉ ମା ବୋଲି ତୁ ଏସବୁ ଭୁଲି ଆମକୁ କ୍ଷମା କରିଦେଉ। କେତେ ତପ କରି, ଅନେକ ତପସ୍ୟା କରି, ଅନେକ ସୁକର୍ମ କରି ଆମେ ମାନବ ଜନ୍ମ ଲାଭ କରିଛେ, ଏଇ ଜନ୍ମରେ ଆସିଛି ତୋ ଦେଶ ବୋଲି। କବି ଲେଖୁଛନ୍ତି ଯେ ଅନେକ ସୁକର୍ମ, ଅନେକ ତପସ୍ୟା କରିଥିବାରୁ ଏହି ମାଟି ମା କୋଳରେ ଆମେ ଜନ୍ମ ନେଇଛେ, ବୁଲିବାକୁ ଆସିଛେ। ପରବର୍ତ୍ତୀ ପଦରେ କବି କହୁଛନ୍ତି, ଅମାପ ଧରିଛୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। କବି ଏଠି ଇଚ୍ଛା ପ୍ରକାଶ କରିଛନ୍ତି, କାମନା କରିଛନ୍ତି। ଅମାପ ଧରିଛୁ ଅର୍ଥାତ୍ ଅନେକ ଧୈର୍ଯ୍ୟ ଦେ ଟିକେ ମୋତେ, ମାଟି ମା ପାଖରୁ ସହିବା ଗୁଣକୁ ଶିକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ମାଗିଛନ୍ତି, ତାକୁ ଭିକ୍ଷା କରିଛନ୍ତି, ମୋତେ ସହିବା ଗୁଣ ଦେ। ଯେମିତି ତୁ ସବୁ କଥା ସହିଯାଉଛୁ, ସେମିତି ମୋତେ ସହିବା ପାଇଁ ଶକ୍ତି ଦେ। ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ମୋ ଛାତି ନିଦା ହେଇଯାଉ। ହଁ, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ମୁଁ ଯେତେ ଜୀବନରେ ଦୁଃଖ କଷ୍ଟ ଆସୁ ପଛେ, ମୁଁ ସବୁ ସହିବା ପାଇଁ ମୋତେ ତୁ ଶକ୍ତି ଦେ। ମୁଁ ସବୁ ସହି ଏ ଜଗତର କଲ୍ୟାଣ ପାଇଁ ଦିନ ରାତି ମୁଁ ପ୍ରୟାସ କରେ, କିନ୍ତୁ ଦୁଃଖରେ ମୁଁ କାତର ନ ହୋଇ, ଅଧୈର୍ଯ୍ୟ ନ ହୋଇ, ଭାଙ୍ଗି ନ ପଡ଼ି ଜଗତର କଲ୍ୟାଣ ପାଇଁ ଲାଗି ପଡ଼େ। ଠିକ୍ ଅଛି। ପରବର୍ତ୍ତୀ ପଦରେ କବି କହୁଛନ୍ତି, ଦେହ ସିନା ତୋର ପାହାଡ଼ ପଥର, କ'ଣ ପଥର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। କବି ପୁଣି କହୁଛନ୍ତି, ଦେହ ମାଟି ମାର ଦେହ କେଉଁଥିରେ ଗଢ଼ା ନା ପାହାଡ଼ ପଥରରେ ଗଢ଼ା। ଦେହ ସିନା ତୋର ପାହାଡ଼ ପଥର, ଏ ମାଟି ମାର ଶରୀର ପାହାଡ଼ ପଥରରେ ଗଢ଼ା। କଅଁଳ ପତର ପ୍ରାଣ, ଆଉ ତାର ପ୍ରାଣ ହେଉଛି କଅଁଳ ପତର। ଦୁଃଖ ଦଡ଼ମଡ଼ି, ଦଡ଼ମଡ଼ି ଶବ୍ଦର ଅର୍ଥ ହେଉଛି ଜଞ୍ଜାଳ। ଅନେକ ଦୁଃଖ ଜଞ୍ଜାଳ ସହିବାକୁ ମାଟି ମାଆକୁ କବି କହିଛନ୍ତି, ତୋ ପରି ମୋତେ ତୁ ଟାଣ କରିଦେ। ପରବର୍ତ୍ତୀ ପଦରେ କହୁଛନ୍ତି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷିତର ମହାଯଶ। ଅର୍ଥାତ୍ ତୁ ମୁକ୍ତି, ତୋର ମୁକତିରେ ତୁ ଭଲରେ ରହିଲେ ମୁଁ ଭଲରେ ରହିବି, ତୋର ମୁକ୍ତିରେ ମୋର ମୁକ୍ତି, ତୋର ହସେ ମୋର ହସ। ତୁ ଖୁସିରେ ରହିଲେ, ତୁ ହସ ଖୁସିରେ ରହିଲେ ମୁଁ ଶାନ୍ତିରେ ରହିବି, ହସ ଖୁସିରେ ରହିପାରିବି। ମାଟି ମା ଅସୁବିଧାରେ ରହିଲେ, ମାଟି ଯଦି ମା ଯଦି ସୁରକ୍ଷିତ ନ ରହିପାରେ, ଦେଶ ମାତୃକା ଯଦି, ଦେଶ ମାତୃକାରେ ଯଦି ଆମେ ଶାନ୍ତି ନ ପାଉ, ତାହେଲେ ଆମେ କୌଣସି ଦେଶବାସୀ ଶାନ୍ତିରେ ରହିପାରିବ ନାହିଁ। ତେଣୁ ମାଟି ମାଆର ଖୁସିରେ ଆମର ଖୁସି ନିହିତ। ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷିତର ମହାଯଶ। ତୋର ଅନ୍ତରର ଆଦେଶକୁ ମୁଁ ଘୋଷି ଘୋଷି ତୋର ମହାଯଶକୁ ଗାନ କରି ମୋର ଜୀବନ ଅତିବାହିତ ହେଉ। ଚିର ଦୁଃଖରେ ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ, ଜୟ ଗାନ ତୋର ଗାଇ। ଶେଷରେ କବି କହୁଛନ୍ତି, ଚିର ଦୁଃଖ ତୋର, ତୋର ଚିର ଅର୍ଥାତ୍ ଅନେକ ଦିନ, ସବୁଦିନର ଯେଉଁ ଦୁଃଖ, ସବୁଦିନର ଯେଉଁ ଦୁଃଖ ତୋ ପାଖରେ ଥିଲା, ପାହାନ୍ତି ଅନ୍ଧାର ରାତି ପାହୁଅଛି, ରାତି ଆସୁଅଛି ପାଇ, ସେ ଅନ୍ଧାର ରାତି, ଅନ୍ଧାର ଅର୍ଥାତ୍ ଏଠି ଦୁଃଖ, ହଁ, ତ ସେଇ ଦୁଃଖ ସରିବାକୁ ବସୁଛି, ରାତି ପାହି ଆସୁଛି, ଦିନର ଆଗମନ ହେଉଛି, ଶୁଭ ଦିନର ଆଗମନ ହେଉଛି। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ, ଜୟ ଗାନ ତୋର ଗାଇ। ଆଉ ନୂଆ ସ୍ୱପ୍ନ ଦେଖୁଛନ୍ତି କବି, ସେଇ ଦୁଃଖର ରାତି ସମାପନ ହେଉଛି, କବି ସ୍ୱପ୍ନ ଦେଖୁଛନ୍ତି ଆଉ ମାଟି ମାଆର ଜୟଗାନ କରୁଛନ୍ତି, ଅତି ଆନନ୍ଦରେ ଜୟଗାନ କରୁଛନ୍ତି। ତୁ ହିଁ ଦେବଭୂମି, ତୁ ହିଁ ବୀରଭୂମି, ତୁ ହିଁ ମୋ ଭାରତ ମା। ଶେଷରେ କବି କହୁଛନ୍ତି, ତୁ ହିଁ ଦେବତାମାନଙ୍କର ଭୂମି, ତୁ ଦେବଭୂମି, ତୁ ହିଁ ବୀରମାନଙ୍କର ଭୂମି। ଅନେକ ବୀରମାନଙ୍କୁ ଜନ୍ମ ଦେଇଛୁ, ଅନେକ ବୀରମାନଙ୍କୁ ତୁ ଧାରଣ କରିଛୁ ତୋ କୋଳରେ ତୁ। ତେଣୁ ତୁ ହିଁ ଦେବଭୂମି, ତୁ ହିଁ ବୀରଭୂମି, ତୁ ହିଁ ମୋ ଭାରତ ମା। ତୁ ଆଉ କେହି ନୁହେଁ, ତୁ ହେଉଛୁ ମୋର ଅତି ଆଦରଣୀୟ ପରମ ପୂଜନୀୟା, ତୁ ହିଁ ମୋର ଭାରତ ମା। ତୋର ପାଦ ଧୂଳି ମୁଣ୍ଡେ ମୋର ବୋଳି ରଖିବି ତୋର ନାଁ। କବି ଶେଷରେ ଶପଥ କରୁଛନ୍ତି, ତୋରି ପାଦ ଧୂଳିକୁ, ଚରଣାର ବିନ୍ଦୁକୁ ମୁଁ ମଥାରେ ଲଗାଇ, ହଁ, ତୋର ନାଁ ମୁଁ ରଖିବି, ତୋର ଟେକ ମୁଁ ରଖିବି, ତୋର ଯଶ ମୁଁ ରଖିବି। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବି କାଠି। ତୁ ହେଉଛୁ ଚେତନାର ଗର୍ଭା ମାଟି। ହଁ, ମୋର ଚେତନାର, ମୋ ଅନ୍ତର୍ନିହିତ ପ୍ରତିଭାର ଯେଉଁ ଚାବିକାଠି ହଜିଯାଇଛି, ମୋ ଭିତରେ ଥିବା ସୁପ୍ତ ପ୍ରତିଭାକୁ ତୁ ଜାଗ୍ରତ କରେଇ ଦେ। ମୋର ପ୍ରତ୍ୟେକ, ଇଏ କବିଙ୍କ କଥା ନୁହେଁ, କବି ସମସ୍ତ ସବୁ ମାନବ ସମାଜ ପାଇଁ କହିଛନ୍ତି। ମାନବ ଭିତରେ ଯେଉଁ ଦିବ୍ୟ ଚେତନା ଅଛି, ସେ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆଲୋଚ୍ୟ କବିତା ମାଧ୍ୟମରେ ବାର୍ତ୍ତା, ସମାଜକୁ ବାର୍ତ୍ତା ପ୍ରଦାନ କରିଛନ୍ତି। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି। ବହୁତ କମ୍ ସମୟ ମଧ୍ୟରେ ସାରାଂଶଟି ମୁଁ କହିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। Bye bye.